ଟିଟିଲାଗଡ଼ ସିଝୁଛି, ଅନୁଗୁଳ ଫୁଟୁଛି ଆଉ ଭୁବନେଶ୍ୱର ହାଲ ବେହାଲ। ସେପଟେ ଦକ୍ଷିଣ ଓଡ଼ିଶାରେ ଚୈତ୍ରର ତାତି, ଏପଟେ ଝାଞ୍ଜି ମାଡ଼ରେ ଝାଉଁଳି ପଡ଼ିଲାଣି ଝାରସୁଗୁଡ଼ା। ସକାଳ 9ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଦିନ 11ଟା ପରେ ରାସ୍ତାଘାଟ ସୁନସାନ। ଖରା ସାଙ୍ଗକୁ ଗୁଳୁଗୁଳି ଅସମ୍ଭାଳ ହେଲାଣି। ଟିକିଏ ଛାଇ ଜାଗା ଦେଖିଲେ ଥକ୍କା ମାରିବାକୁ ଅଟକି ଯାଉଛନ୍ତି ଲୋକେ। ଶୋଷ ମାରିବାକୁ ଖୋଜୁଛନ୍ତି ଥଣ୍ଡା ପାଣି ନହେଲେ ପାନୀୟ। ଲୋକଙ୍କ ଚିନ୍ତା ଆଗକୁ ଆହୁରି ଖରା ଦିମାସ କଟିବ କେମିତି। ସେପଟେ ଲଗାତାର କିଛି ବର୍ଷ ହେଲା ଅନେକ ସହର ତାପମାତ୍ରା ପାଖାପାଖି 50 ଡିଗ୍ରୀରେ ପହଞ୍ଚୁଥିବା ବେଳେ ଏହାର ମୁକାବିଲା ଏବେ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହୋଇଛି। 1998ରେ ଅଂଶୁଘାତରେ 2042 ଜଣଙ୍କ ମୃତ୍ୟୁ ହୋଇଥିଲା। ତେବେ ସରକାରଙ୍କ ପଦକ୍ଷେପ ଓ ଲୋକେ ସଚେତନ ହେବା ଦ୍ୱାରା ଏହି ସଂଖ୍ୟା ଖସି ଆସି ବର୍ଷକୁ ହାରାହାରି 77 ଜଣଙ୍କ ମୃତ୍ୟୁ ହୋଇଛି। ତେଣୁ ଅଂଶୁଘାତ ଜନିତ ମୃତ୍ୟୁକୁ ଜାତୀୟ ବିପର୍ଯ୍ୟୟରେ ଅନ୍ତର୍ଭୁକ୍ତ କରିବାକୁ ରାଜ୍ୟ ସରକାର କେନ୍ଦ୍ରକୁ ଚିଠି ଲେଖିଛନ୍ତି।